ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଗପ କହିବି। ସେ ଗପ ନାଁ ହେଉଛି ଚତୁର ଠେକୁଆ। ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଗୋଟେ ଜଙ୍ଗଲରେ ଗୋଟେ ବିଶାଳ ସିଂହ ଥିଲା। ସେ ସିଂହ ସବୁ ପଶୁପକ୍ଷୀମାନଙ୍କୁ ଖାଇ ଦେଉଥିଲା ସବୁଦିନ। ପଶୁପକ୍ଷୀମାନେ ମନ ଖୁସିରେ ଜମା ବୁଲି ପାରୁନଥିଲେ। ସେ ସିଂହ ଡରରେ ବହୁତ କଷ୍ଟ ପାଉଥିଲେ। ଦିନେ ପଶୁପକ୍ଷୀମାନେ ଆଲୋଚନା କଲେ କି ସେ ସିଂହ ପାଖକୁ ପ୍ରତିଦିନ ଗୋଟେ ଗୋଟେ ପଶୁ ପଠେଇବେ। ଏହି କଥା ଯାଇ ସିଂହକୁ କହିଲେ। ସିଂହ କହିଲା ଯେ, ହଉ, ଠିକ ଅଛି ଯେ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କ'ଣ? ସେ କହିଲେ ଯେ, ମୋ ପାଖକୁ ଯଦି ସମୟରେ ଗୋଟେ ଗୋଟେ ପଶୁ ନ ଆସେ, ତାହେଲେ ମୁଁ ଏ ଜଙ୍ଗଲରେ ସବୁ ପଶୁପକ୍ଷୀମାନଙ୍କୁ ଖାଇଦେବି। ସେଇଠୁ ସେ ସବୁ ପଶୁପକ୍ଷୀମାନେ ନିଜେ ତାଙ୍କ ହଁରେ ହଁ କହିଲେ। ସେଇଠୁ ସବୁଦିନ ଗୋଟେ ଗୋଟେ ହରିଣ, ଠେକୁଆ, କୁଆ ଏମିତି ସବୁ ପଠେଇଲେ। ଏଥିରେ ବହୁତ ଦିନ ଚଳିଗଲା। ଦିନେ ଗୋଟେ ପତଳା ଠେକୁଆର ପାଳି ପଡ଼ିଲା। ସେ ବହୁତ ଡରୁଥିଲା। ସେ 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 କେମିତି କ'ଣ ଗଲା ଗଲା। ସେ ତ ସେ ପହଞ୍ଚିବାର ବହୁତ ବିଳମ୍ବ ହେଲା। ସିଂହ ରାଜା ଏପଟେ ଗର୍ଜନ କରୁଥାନ୍ତି, ମୋ ପାଖେ କାହିଁକି ପଶୁ ପହଞ୍ଚିନି ପହଞ୍ଚିନି କହି ଗର୍ଜନ କରିଥାନ୍ତି। ସେ ଯାଇକି ପହଞ୍ଚିଲା। ସିଂହ ରାଜା କହିଲା, ତୋର ଆଜି ଏତେ ଡେରି କ'ଣ ହେଲା? ମୁଁ ଯାଇକି ଜଙ୍ଗଲରେ ସବୁ ପଶୁପକ୍ଷୀମାନଙ୍କୁ ଖାଇଦେବି। ସେ ଠେକୁଆ କହିଲା ଯେ, ସିଂହରାଜା, ଆପଣ ମୋତେ ପାଟି କରନ୍ତୁନି। ମୁଁ ଆସିବାରେ ବିଳମ୍ବ ହେଲା, ତା ପଛରେ ଗୋଟେ କାରଣ ଅଛି। ସିଂହରାଜା କହିଲା, ଜଲ୍ଦି କହ, ମୋତେ ଜୋର ଭୋକ କଲାଣି। ଆଉ ତୁ ଏତେ ପତଳା ହେଇଛୁ କି ମୋର ପେଟ ବି ଏଥିରେ ପୁରିବନି। ସେ ଠେକୁଆ କହିଲା ଯେ, ଆପଣଙ୍କ ପେଟ ପୁରିବନି ବୋଲି ମୋ ସାଥିରେ ଦିଟା ବଡ଼ ବଡ଼ ଠେକୁଆ ଆସୁଥିଲେ, ବଡ଼ ମୋଟା ଠେକୁଆ ଆସୁଥିଲେ। ବାଟରେ ବାଟରେ ଗୋଟେ ସିଂହ କହିଲା ଯେ, ତମେ ମାନେ କୁଆଡ଼େ ଯାଉଛ? ସେଇଠୁ ଆମେ କହିଲୁ, ଆମେ ଆମ ରାଜାଙ୍କ ପାଖକୁ ଯାଉଛୁ ଖାଦ୍ୟ ହେବା ପାଇଁ। ସେ କହିଲେ, ମୋ ଠାରୁ ଏ ଜଙ୍ଗଲ ରାଜା ଆଉ କେହି ନାହାନ୍ତି, ମୁଁ ସବୁଠାରୁ ବଳବାନ। ତମ ରାଜା ସେ କିଏ? ସେଇଠୁ ଠେକୁଆ କହିଲା, ଆମ ରାଜା ତମଠାରୁ ବଳବାନ। ଦି ସେ ମୋଟା ମୋଟା ଦିଟା ଠେକୁଆକୁ ଖାଇଦେଲେ, ଆଉ ମୁଁ ପତଳା ବୋଲିକିନା ମତେ ଛାଡ଼ିଦେଲେ।